ବାଲିପାଟଣାରେ କ୍ୟାନ୍ସର ଆତଙ୍କ। ଗାଁରେ ବ୍ୟାପୁଛି କ୍ୟାନ୍ସର ସହ କିଡ଼ନୀ ରୋଗ। ପରିମଳ ବ୍ୟବସ୍ଥା ଏବଂ ପାଣିକୁ ଦାୟୀ କଲେ ଅଞ୍ଚଳବାସୀ। କ୍ୟାନ୍ସର କବଳରେ କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀର ବାଲିପାଟଣା। ଗାଁରେ ବ୍ୟାପୁଛି ମାରାତ୍ମକ କ୍ୟାନ୍ସର ଓ କିଡ଼ନୀ ରୋଗ। ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାସ କରୁଛି ରୋଗ। କହିବାକୁ ଗଲେ ଏଠି ଘରେ ଘରେ ରୋଗୀ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁର 30% ଲୋକ କ୍ୟାନ୍ସର ଓ 25% ଲୋକ କିଡ଼ନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗାଁର ପରିମଳ ଓ ପିଇବା ପାଣି ପାଇଁ ଏହି ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆମର ପାଣିର ଅସୁବିଧା, ଗୋଟାଏ ଦୁଇଟା ଟ୍ୟୁବୱେଲ୍ ଅଛି, ପଙ୍କୁଆ ନାଗିଲାଣି ପାଣି, ଆମେ ପାଣିରେ ପାଉନୁ। ପାଣିର ଅସୁବିଧା ନାଗି ଆମ ଗାଁରେ କ୍ୟାନ୍ସର ବ୍ୟାପିଲାଣି। 1999 ମୋତେ କ୍ୟାନ୍ସର, ଏ ପାଣି ଫାଣି ଲାଗି ଦଳ ଲାଗି ଏଇ ଲାଗି ହେଉଛି ଆଉ। ଏଠି ବହୁତ ଅବ୍ୟବସ୍ଥା ବଳଭଦ୍ରପୁର ପଞ୍ଚାୟତର ପାଣି, ମାନେ ଏପର୍ଯ୍ୟନ୍ତ ପାଣି ସମସ୍ୟା ସମାଧାନ ହେଲାନା। ଗୋଟେ ଦୁଇଟା ଟ୍ୟୁବୱେଲ୍ ଉପରେ ବହୁ ଲୋକ ତା ସମାଗମ, ଘଣ୍ଟା ଘଣ୍ଟା ଧରି ପାଣି ପାଇଁ ଅପେକ୍ଷା କରୁଛନ୍ତି। ତାପରେ ଇଏ ଯେଉଁ ଦଳ, ଇଏ ଦଳ ପାଇଁ ବିଭିନ୍ନ ପ୍ରକାର ରୋଗ ଏଠି ବ୍ୟାପୁଛି। ଦୀର୍ଘ ଦିନ ହେବ ଗାଁରେ ଏହି ସମସ୍ୟା ଲାଗି ରହିଥିବା ବେଳେ ଏନେଇ ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ ହୋଇଛି, ମାତ୍ର ପ୍ରଶାସନ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନେଇନି। ଏପଟେ ପାଣି ମିଳୁନଥିବାରୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏ ପାଇଁ ତ ପାଣିର ସମସ୍ୟା ବହୁତ ଖରାପ। ତାପରେ ରାସ୍ତାଘାଟ ବର୍ଷା ଅସଡ଼ାଇ ହେଲେ ଆଣ୍ଠିଏ ପାଣି, ଏଠି କାଦୁଅରେ ଯାଇ ହେଉନି। ବନ୍ଧର ସମସ୍ୟା ତ କହିଲେ ନ ଚଳେ, ଗାଡ଼ି ବି ଯାଇପାରୁନି ବର୍ଷା ହେଲେ। ଦଳ ଚାରିପଟେ ଜଙ୍ଗଲ ହେଇରହିଛି, ଦଳ ପାଇଁ ମଶା ଡାଁସ ମାଛି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଲୋକ ହେଉଛନ୍ତି। ଯେଉଁ ପଞ୍ଚାୟତବାସୀଙ୍କୁ ଯେ ସମସ୍ତଙ୍କୁ ପ୍ୟୁରିଫାଇ ୱାଟର ଯୋଗାଇ ଦେବା ପାଇଁ ଏବଂ ଲୋକମାନେ ଯେମିତି ଏ ରୋଗରୁ କେମିତି କ'ଣ ମାନେ ଇଏ ରହିବେ, ନିରାକରଣ ହୋଇପାରିବେ, ସେଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ। ମୁଁ ବି ADM ସାର୍ଙ୍କୁ ଲେଟର କରିଥିଲି, ତାପରେ ମୁଁ ବିଧାୟକଙ୍କୁ ବି ଆପରେ ଜଣାଉଛି ଯେ ଏଇସବୁ ଯେଉଁ ସମସ୍ୟା ରହିଯାଉଛି, ଆମର ଯେଉଁ ଗୋଟେ ନାଳ ଅଛି ସେ ପୁରା ମାନେ ଇଏ ହେଇକିରି ଆର୍ଥର ହୋଇଥିଲା, ତାପରେ ଡ୍ରେନେଜ୍ ଡିପାର୍ଟମେଣ୍ଟ ଗୋଟେ ବିଲ୍ କରିକି ତାକୁ ଫଲ୍ସ ବିଲ୍ କରିକିରି ତାକୁ ନେଇଯାଇଛି। ଏବେ କେମିତି କ'ଣ ସେଇଟା ସଫା ହେବ ଆଉ ଲୋକମାନେ ପାନୀୟ ଜଳ କେମିତି ସୁଚାରୁ ରୂପେ ପାଇବେ, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ। ଜଳ ସାଜିଛି ଜହର, ବାୟୁମଣ୍ଡଳରେ ବଢ଼ୁଛି ପ୍ରଦୂଷଣ, ଏଭଳି ସ୍ଥଳରେ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ଲଢ଼ୁଛନ୍ତି ବାଲିପାଟଣା ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।